ଜୀବନର ପ୍ରତ୍ୟେକଟି ସକାଳ ସମସ୍ତଙ୍କ ପାଇଁ ଏକ ନୂଆ ଆଶା ନେଇ ଆସିଥାଏ। ଆଉ ପ୍ରତ୍ୟେକଟି ସନ୍ଧ୍ୟା ମଣିଷକୁ କିଛି ନୂଆ ଶିକ୍ଷା ଦେଇଥାଏ। ଜୀବନର ଏହି ଖରା ଛାଇ ଖେଳରୁ ମଣିଷ ବଞ୍ଚିବା ଶିଖିଯାଏ। ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି, ବରଂ ଭୁଲଠାରୁ କିଛି ଶିକ୍ଷା ଗ୍ରହଣ କରିବ, ଯାହାଦ୍ୱାରା ସେହି ଭୁଲ ଦ୍ୱିତୀୟ ଥର ହେବ ନାହିଁ। ରାଗ, ରୁଷା, ଗର୍ବ, ଅହଙ୍କାରକୁ ଭୁଲି ହୃଦୟରେ ଜାଗା ଦେବା ଶିଖନ୍ତୁ। କିଏ ଜାଣେ କେତେବେଳେ ଏ ହୃଦୟ ସ୍ପନ୍ଦନ ବନ୍ଦ ହୋଇଯିବ। ମଣିଷ ସମୟର ଦାସ। ସମୟ ଓ ପରିସ୍ଥିତି ମଣିଷକୁ କୌଣସି ବିସ୍ତରକୁ ନେଇଯାଏ, ଯାହା ମଣିଷ ନିଜେ ହିଁ ଜାଣିନଥାଏ। ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଅନୁଗ୍ରହପୂର୍ବକ କହିବେ କି ଜଳଠାରୁ ପତଳା କ'ଣ? ଭୂମିଠାରୁ ଓଜନ କିଏ? ଅଗ୍ନିଠାରୁ ତେଜ କିଏ? କଜଳଠାରୁ କଳା କିଏ? ଶ୍ରୀକୃଷ୍ଣ ହସି ଦେଇ କହିଲେ, ଜଳଠାରୁ ପତଳା ଜ୍ଞାନ, ଭୂମିଠାରୁ ଓଜନ ପାପ, ଅଗ୍ନିଠାରୁ ତେଜ କ୍ରୋଧ, କଜଳଠାରୁ କଳା ହେଉଛି କଲଙ୍କ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେହି କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ଖୁବ୍ କମ୍ ମିଳନ୍ତି। ସବୁବେଳେ ସତ କହୁଥିବା ଲୋକଙ୍କୁ କିଛି ମନେ ରଖିବାକୁ ପଡ଼ିନଥାଏ। କାହାକୁ କ'ଣ କହିଥିଲି ମନେ ରଖିବାକୁ ତାକୁ ପଡ଼ିଥାଏ ଯିଏ ମିଛ କହିଥାଏ। ବନ୍ଧୁତା ପ୍ରେମଠୁ ବି ବଡ଼ ହୋଇଥାଏ। ପ୍ରତ୍ୟେକ ସୁଖ ଦୁଃଖରେ ବନ୍ଧୁ ହିଁ ସାଥିରେ ଥାଏ। ସେଥିପାଇଁ ତ କୃଷ୍ଣ ରାଧା ପାଇଁ ନୁହେଁ, ସୁଦାମା ପାଇଁ କାନ୍ଦିଥିଲେ, କାହିଁକିନା ପ୍ରତ୍ୟେକ ବନ୍ଧୁକୁ ଏକ ଭଲ ବନ୍ଧୁ ଜରୁରୀ ହୋଇଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।